शुभम म्यूजिक्र अपकमिंग गोटे बहुत ही सुंदर माँ बीरजा भजन जो भजन टी कि लिखिंट अलेख महाराणा सर बहुत सुंदर भाव भजन टी से सुंदर भाव गीत कंपोज कर दिनेश मल्लिक भाई तो आशा करूँ को गीत टी भल लगे जब भल लगी इ न्यूज यूट्यूब चैनल को सब्सक्राइब करूँ गीत लाइक करूँ शेयर करूँ और मोर आगु गीत मूँ जी भल पाया गीत को भल पाया दिखाँ धन्यवाद।
ମୁଁ ଶ୍ରୀ ଅଲେଖ ପ୍ରସାଦ ମହାରଣା, ଉପବିଭାଗୀୟ ଅଧିକାରୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଜପୁର। ମୁଁ ମା ବିରଜାଙ୍କ ଉପରେ ଏକ ଭଜନ ଲେଖିଛି, ଯାହାକୁ ଗାଇଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଏବଂ ସଙ୍ଗୀତରେ ସଜାଇଛନ୍ତି ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଦିନେଶ କୁମାର ମଲ୍ଲିକ। ଯଦି ମୋର ଏଇ ଜଣାଣଟି ଆପଣଙ୍କୁ ଭଲ ଲାଗେ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ବିରଜାଙ୍କର 8ଟି ଭଜନ କଟକ ବିଏମ୍ ଷ୍ଟୁଡ଼ିଓ ରେକର୍ଡିଂ ହେଇଛି ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଇଁ। ଏକ ସୁନ୍ଦର ଭଜନ ଗୁଡ଼ିକ ଭିତରୁ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ମାନେ ଅନ୍ତରା ଚକ୍ରବର୍ତ୍ତୀ, ରବୀନ୍ଦ୍ର ମହାପାତ୍ର, ମାନସୀ ପାତ୍ର ଏବଂ ଟି ସୌରୀ, ଶ୍ରୀଚରଣ ମହାନ୍ତି। ଅନେକ ଆଗଧାଡ଼ିର କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି ଏବଂ ତାକୁ ଲେଖିଛନ୍ତି ଓଡ଼ିଶାର ବରିଷ୍ଠ ଗୀତିକାର ତଥା ଉପଜିଲ୍ଲାପାଳ ନାରାୟଣଚନ୍ଦ୍ର ଧଳ ସାର୍ ଏବଂ ସୂଚନା ଲୋକ ସମ୍ପର୍କ ଅଧିକାରୀ ବରିଷ୍ଠ ଗୀତିକାର ସନ୍ତୋଷ କୁମାର ସେଠୀ ସାର୍, ବରିଷ୍ଠ କବି ଏବଂ ତଥା ଗୀତିକାର ନାରାୟଣ ମହାଳିକ ସାର୍ ଏବଂ ଗୀତିକାର ଅଲେଖ ମହାରଣା ମଧ୍ୟ ପ୍ରମୁଖ ଭୂମିକା ରହିଛି ଏ ଗୀତରେ। ଆଉ ଏ ଗୀତର ମୋର ମ୍ୟୁଜିକ୍ ଡାଇରେକ୍ସନ୍। ମୁଁ ଆଶା କରୁଛି ଯଦି ବିରଜାଙ୍କୁ ଭଲ ପାଉଛନ୍ତି ତାହେଲେ ଇ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ, ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ।